ଜିଲ୍ଲା ପୋଲିସ କୋରାପୁଟ ତରଫରୁ କୋରାପୁଟ ଜିଲ୍ଲାର ସମସ୍ତ ବର୍ଗର ଜନସାଧାରଣ ଏବଂ ପତ୍ରକାର ବନ୍ଧୁମାନଙ୍କ ପାଇଁ କିଛି ଜରୁରୀ ସୂଚନା ଏବଂ ଉପଦେଶ ଜାରି କରୁଅଛୁ। ଆମ ରାଜ୍ୟ ତଥା ସମଗ୍ର ଦେଶ ଏବଂ ବିଦେଶରେ କରୋନା ସଂକ୍ରମଣ ବ୍ୟାପି ଚାଲିଥିବା ସମୟରେ ସମ୍ପ୍ରତି ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାର ଏହି ସଂକ୍ରମଣକୁ ରୋକିବା ପାଇଁ ତତ୍ପରତାର ସହିତ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଏହି ସଂକ୍ରମଣରେ ପୀଡ଼ିତ ବ୍ୟକ୍ତିମାନଙ୍କ ଆଶୁ ଆରୋଗ୍ୟତା ନିମନ୍ତେ ଉଭୟ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଅତଏବ ଆମ ସଭିଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ୍ଭେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ପ୍ରତିଟି ନାଗରିକ ଉଭୟ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ସମସ୍ତ ପଦକ୍ଷେପକୁ ଗ୍ରହଣ କରିବା ଏବଂ ସମର୍ଥନ କରିବା। ଜନହିତରେ ଜାରି କରାଯାଇଥିବା ସମସ୍ତ କଟକଣାକୁ ସାବଧାନତା ଏବଂ ଶ୍ରଦ୍ଧାର ସହିତ ପାଳନ କରିବା। କୌଣସି ଗୁଜବକୁ ବିନା ପ୍ରମାଣରେ ବିଶ୍ୱାସ କରିବା ନାହିଁ ବା ଏ ପ୍ରକାରର ଗୁଜବକୁ ଗଣମାଧ୍ୟମ କିମ୍ବା ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍, ଫେସବୁକ୍ ଜରିଆରେ ପ୍ରସାରିତ କରି ମିଥ୍ୟା ପ୍ରଚାର ପ୍ରସାର ମାଧ୍ୟମରେ ସମାଜ ମଧ୍ୟରେ ଅସ୍ଥିରତା ବା ଭୟର ବାତାବରଣ ସୃଷ୍ଟି କରିବା ନାହିଁ। ଏକ ସଚେତନ ନାଗରିକ ଭାବେ କୌଣସି ତଥ୍ୟକୁ ବିନା ପ୍ରମାଣରେ ଗ୍ରହଣ କରିବା ଏବଂ ଏହାକୁ ପ୍ରସାରିତ କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଅତଏବ କୌଣସି ତଥ୍ୟ ଯଦି ପାଆନ୍ତି, ତାହେଲେ ତୁରନ୍ତ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତି କରାନ୍ତୁ। ଏଥିପୂର୍ବରୁ ଅପ୍ରାମାଣିକ, ଭିତ୍ତିହୀନ ତଥ୍ୟକୁ କୌଣସି ମତେ କୌଣସି ସମ୍ପର୍କୀୟ ବ୍ୟକ୍ତିବିଶେଷ ବା ସହଯୋଗୀ, ସହକର୍ମଚାରୀ, ବନ୍ଧୁବର୍ଗଙ୍କୁ ପାଖକୁ ପଠାନ୍ତୁ ନାହିଁ। ଏପରି କଲେ ଏହା ବେଆଇନ ସିଦ୍ଧ ହେବ ଏବଂ ମିଥ୍ୟା ତଥ୍ୟ ପ୍ରେରଣ କରିଥିବା ପ୍ରଥମ ବ୍ୟକ୍ତି ପରବର୍ତ୍ତୀ ସମୟରେ ଏହାକୁ ପୁଣି ପ୍ରେରଣ କରିଥିବା ବ୍ୟକ୍ତି ସମୂହଙ୍କ ବିରୁଦ୍ଧରେ ଆଇନ ମୁତାବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତଏବ ଆପଣ ଯଦି କିଛି ତଥ୍ୟ ପ୍ରାପ୍ତ କରନ୍ତି, ସର୍ବପ୍ରଥମେ ନିଜେ ଅନୁଶୀଳନ କରନ୍ତୁ। ଧୈର୍ଯ୍ୟ ଏବଂ ସଂଯମତା ହରାନ୍ତୁ ନାହିଁ। ଯଦି ଉଚିତ ମନେ କରନ୍ତି, ତେବେ ପୋଲିସ ବିଭାଗର ଅବଗତି ନିମନ୍ତେ 100 ନମ୍ବର, 100 ନମ୍ବରକୁ ଟେଲିଫୋନ୍ କରନ୍ତୁ। ଜନସାଧାରଣଙ୍କ ସୁବିଧା ଏବଂ ସବିଶେଷ ତଥ୍ୟ ଗ୍ରହଣ କରିବା ପାଇଁ ଜିଲ୍ଲା ପୋଲିସ କୋରାପୁଟ ଏହି ଅବସରରେ ନିମ୍ନ ପ୍ରଦତ୍ତ ମୋବାଇଲ ଫୋନ୍ ନମ୍ବରର ସେବା ମଧ୍ୟ ଜାରି କରିଛନ୍ତି। ଏଥିରେ ହ୍ୱାଟ୍ସଆପ୍ର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏହି ସୁବିଧା ଦିବାରାତ୍ର 24 ଘଣ୍ଟା ପାଇଁ ଉପଲବ୍ଧ ରହିବ। ମୋବାଇଲ ନମ୍ବରଟି ହେଲା 9439334177, 9439334177। ଆମ୍ଭେ ଅର୍ଥାତ୍ ପୋଲିସ ବିଭାଗ ତରଫରୁ ଘଟଣାର ସତ୍ୟାସତ୍ୟ ନିରୀକ୍ଷଣ କରି ଅବଶ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସତ୍ୟାସତ୍ୟ ନିରୀକ୍ଷଣ କରିବା ପାଇଁ ସମୟ ଦିଅନ୍ତୁ, ଧୈର୍ଯ୍ୟ ହରାନ୍ତୁ ନାହିଁ। ବିଳମ୍ବ ମନେ ହେଲେ ଆପଣ ପୁଣି ସ୍ମରଣ କରାଇ ପାରନ୍ତି। ତଥ୍ୟ ପ୍ରଦାନ କରିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ, ଠିକଣା ବା ପରିଚୟ ପ୍ରକାଶ ନ କରି ଗୋପନୀୟ ରଖାଯିବ। ପୁଣି ଥରେ ଅନୁରୋଧ କରୁଅଛୁ କି ଆପଣ ଏହାକୁ ଏକ ସାମାଜିକ କର୍ତ୍ତବ୍ୟ ଏବଂ ମିଳିତ ଦାୟିତ୍ୱ ମନେକରି ପାଳନ କରିବେ। ମିଥ୍ୟା, ଅପ୍ରାମାଣିକ ତଥ୍ୟ ବା ଗୁଜବ ପ୍ରତି ଧ୍ୟାନ ନ ଦେଇ ଏହାକୁ ସର୍ବପ୍ରଥମେ ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନକୁ ତୁରନ୍ତ ଜଣାଇବା ହେବେ। ନାଗରିକ ମୂଲ୍ୟବୋଧ ପ୍ରତି ଧ୍ୟାନ ଦେଇ ଏକ ସୁନାଗରିକ, ସଚେତନ ନାଗରିକ ଭାବେ ନିଜର କର୍ତ୍ତବ୍ୟ ପାଳନ କରି ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଦିଗରେ ହାତ ବଢ଼ାଇବେ। ଆଜିର ଦିନରେ ଯେକୌଣସି ବ୍ୟକ୍ତି କରୋନା ଦ୍ୱାରା ଆକ୍ରାନ୍ତ ହେବା ସୂଚନା ପାଇଲେ ତୁରନ୍ତ 104 ନମ୍ବରକୁ, 104 ନମ୍ବରକୁ ଫୋନ୍ କରି ସୂଚନା ପ୍ରଦାନ କରିବା ସହ ସମ୍ପୃକ୍ତ ବ୍ୟକ୍ତି ତଥା ତାଙ୍କରି ପରିବାରଙ୍କ ପ୍ରତି ସମବେଦନା ଜଣାଇବା ହେବେ। ଆସନ୍ତୁ, ଆମେ ସଭିଏଁ ଏଭଳି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଗରେ ସହଯୋଗ କରିବା ସହ ସରକାରଙ୍କ ତରଫରୁ ଜନହିତରେ ଜାରି କରାଯାଇଥିବା ସମସ୍ତ କଟକଣାକୁ ମାନି ଚାଲିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, କରୋନାକୁ ଆଉ ବ୍ୟାପିବାକୁ ନ ଦେଇ ସମସ୍ତେ ଏଥିରୁ ମୁକ୍ତି ଲାଭ କରିବା। ବିଶେଷ ଦ୍ରଷ୍ଟବ୍ୟ, ସର୍ବଜନ ହିତରେ ଜାରି କରାଯାଇଥିବା ଏହି ସୂଚନା ଏବଂ ଉପଦେଶକୁ ଯଦି ଆପଣ ଯଥାର୍ଥ ମନେ କରୁଛନ୍ତି ଏବଂ ସମର୍ଥନ କରୁଛନ୍ତି, ତେବେ ଆମରି ଅନୁରୋଧ, ଏହାକୁ ଅଧିକରୁ ଅଧିକ ବ୍ୟକ୍ତିଙ୍କ ଅବଗତି ନିମନ୍ତେ ପ୍ରେରଣ କରିବା ହୁଅନ୍ତୁ। ଦାୟିତ୍ୱବାନ ସଚେତନ ନାଗରିକଙ୍କ ସମବେଦନଶୀଳତା ଜାଗ୍ରତ ଦିଗରେ ଏହା ସହାୟକ ସିଦ୍ଧ ହୋଇପାରିବ। ଆମରି ଏହି ସନ୍ଦେଶକୁ ପାଠ କରି ହୃଦୟଙ୍ଗମ କରିବା ସହ ସହଯୋଗ ପ୍ରଦାନ ପାଇଁ ମନସ୍ଥ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣାଉଅଛୁ। ପୁଣି ଥରେ ଆମ ପାଇଁ ଯୋଗାଯୋଗ କରିବା ନମ୍ବରକୁ ସୂଚାଇ ଦେଉଛୁ। 100 ନମ୍ବରକୁ ଆପଣ ଯେକୌଣସି ସମୟରେ ଡାଏଲ୍ କରି ସୂଚନା ପ୍ରଦାନ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର 9439334177, 9439334177। ଧନ୍ୟବାଦ।